ଆସନ୍ତୁ ବୁଲିଯିବା ଖଣ୍ଡଗିରି। ମାନେ ଆମେ ଚାଲିଲୁ ଭୁବନେଶ୍ୱର ବୁଲି ବୁଲୁ ମନ ହେଲା ଟିକେ ଆସିଛନ୍ତି ଯେତେବେଳେ ଖଣ୍ଡଗିରି ବୁଲିଯିବା। ଦେଖନ୍ତୁ ଖଣ୍ଡଗିରିରେ ବହୁତ ସୁନ୍ଦର ଏରିଆ। ଆରେ ପାହାଡ଼ ଚଢ଼ିବାକୁ ପଡ଼ିଲା କିଛି ସମୟ, ଚଢ଼ି ଚଢ଼ି ଚାଲିଲୁ, ଦେଖିଲୁ ବହୁତ ଗୁମ୍ଫା ଭଳିଆ ହେଇଛି। ଆମ ଭଳି ବହୁତ ଲୋକମାନେ ଆସିଛନ୍ତି ଦର୍ଶନ ମାନେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ ଏଠି ଭାଇ ସବୁଠୁ ବେଶୀ ଭଲ ଜିନିଷ ହେଲା ମାଙ୍କଡ଼। ଭାଇ ଯାହା ବି ଆଣିଥାଉ ଖାଇବା ଜିନିଷ ଅଧା ନିଜେ ଖାଇଦେବ, ଅଧା ମାଙ୍କଡ଼ ଖାଇଦେବେ। ଆଉ ଫଟୋ ଟିକେ ଉଠାଉଠି କରିଦେଲୁ। କିଛି ଫଟୋ ଉଠାଇ ସାରିଲା ପରେ ଆମେ ମାନେ ଚାରିପାଖର ସୁନ୍ଦର ଏରିଆ, ଗୋଟେ ମନ୍ଦିର ବି ଅଛି ଉପରେ, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ମନ୍ଦିରଟି ବଢ଼ିଆ ମନ୍ଦିରଟେ ବି ଅଛି। ପୁଅ ସାଙ୍ଗରେ ଯାଇଥିଲା, ପୁଅ ଆମେ ଫ୍ୟାମିଲି ସହିତ ଯାଇଥିଲୁ ସବୁ ବୁଲାବୁଲି କରିବାକୁ। ଦେଖନ୍ତୁ ଫଟୋ କିଛି ଉଠାଉଠି କରିସାରିଲା ପରେ ଲାଷ୍ଟରେ ମନ୍ଦିର ବୁଲାବୁଲି କଲୁ। ଭଲ ଜାଗା, ବହୁତ ଭଲ ହେଇଛି ଉପତ୍ୟକା ଅଞ୍ଚଳ। ମନ୍ଦିରଟା ଦେଖନ୍ତୁ ବହୁତ ପାହାଡ଼ର ଟପ୍ରେ ହେଇଛି।